ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ବୀଜଗଣିତରେ ଥିବା ଅନୁଶୀଳନୀ 3F ର କ୍ୱେଶ୍ଚିନ୍ ନମ୍ବର 9 ର I ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। 9 ର I 4x² ପ୍ଲସ୍ 12xy ପ୍ଲସ୍ 9y²। ଯେକୌଣସି ଏକ୍ଜାମ୍ ହଉନା କାହିଁକି ଯଦି ଏଇଭଳିଆ ପୂର୍ଣ୍ଣବର୍ଗ ବିଶିଷ୍ଟ କ୍ୱେଶ୍ଚିନ୍ ଆସିଥାଏ କିପରି ଏହାକୁ ସଲ୍ଭ କରାଯାଏ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି a ପ୍ଲସ୍ b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ 2 ଇଣ୍ଟୁ ab। ସେହିପରି a ମାଇନସ୍ b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ମାଇନସ୍ 2 ଇଣ୍ଟୁ ab। ଠିକ୍ ସେହିପରି a ପ୍ଲସ୍ b ପ୍ଲସ୍ c ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ c ସ୍କୋୟାର ପ୍ଲସ୍ 2 ଇଣ୍ଟୁ ab ପ୍ଲସ୍ 2 ଇଣ୍ଟୁ bc ପ୍ଲସ୍ 2 ଇଣ୍ଟୁ ca। ଠିକ୍ ସେହିପରି ଭାବରେ a ପ୍ଲସ୍ b ମାଇନସ୍ c ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ c ସ୍କୋୟାର ପ୍ଲସ୍ 2 ଇଣ୍ଟୁ ab ମାଇନସ୍ 2 ଇଣ୍ଟୁ bc ମାଇନସ୍ 2 ଇଣ୍ଟୁ ca। ସେହିପରି a ମାଇନସ୍ b ପ୍ଲସ୍ c ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ c ସ୍କୋୟାର ମାଇନସ୍ 2 ଇଣ୍ଟୁ ab ମାଇନସ୍ 2 ଇଣ୍ଟୁ bc ପ୍ଲସ୍ 2 ଇଣ୍ଟୁ ca ଏବଂ a ମାଇନସ୍ b ମାଇନସ୍ c ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ c ସ୍କୋୟାର ମାଇନସ୍ 2 ଇଣ୍ଟୁ ab ପ୍ଲସ୍ 2 ଇଣ୍ଟୁ bc ମାଇନସ୍ 2 ଇଣ୍ଟୁ ca। ଯଦିଓ ଫ୍ରେଣ୍ଡସ୍ ଏହି ସୂତ୍ର ଗୁଡ଼ିକୁ ଭୁଲି ଯାଇଛନ୍ତି କିମ୍ବା ମନେ ପଡ଼ୁନାହିଁ ତେବେ ଆଉ ଥରେ ମନେ ରଖିବା ପାଇଁ ଚେଷ୍ଟା କରିନେବେ, କାହିଁକିନା ଆଗକୁ ଏହି ସୂତ୍ର ଗୁଡ଼ିକର ପ୍ରୟୋଗ ପୁନର୍ବାର ଦେଖିବାକୁ ମିଳିବ। ଠିକ୍ ଅଛି, ଆସନ୍ତୁ ଆମର କ୍ୱେଶ୍ଚିନ୍ଟିକୁ ଦେଖିବା କ'ଣ ଥିଲା। ଯେପରିକି ଏଠାରେ ଦିଆଯାଇଛି फोर एक्स स्क्वायर प्लस 12xy प्लस 9y²। ଏଠାରେ ଆମକୁ ଜାଣିବାକୁ ହେବ କି ଏହା କେଉଁ ଫର୍ମରେ ଅଛି। ଦେଖ, ସମସ୍ତ ପଦରେ ପ୍ଲସ୍ ଚିହ୍ନ ଅଛି, ପୁଣି ତିନୋଟି ପଦ ଅଛି, ତେଣୁ ଆମେ ଜାଣିପାରିଲେ କି ଏହି ପଲିନୋମିଆଲଟି a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ 2ab ଏହି ଫର୍ମରେ ଅଛି। ବୁଝିଲା? ତେଣୁ ଇକ୍ୱାଲ୍ ଟୁ 4 କାହାର ସ୍କୋୟାର 2 ର ସ୍କୋୟାର, ପୁଣି x ସ୍କୋୟାର କାହାର ସ୍କୋୟାର ହେବ x ର ସ୍କୋୟାର, ଆମେ ଲେଖିପାରିବା 2x ର ସ୍କୋୟାର। 2x ର ସ୍କୋୟାର ଯେ 4x ସ୍କୋୟାର ପ୍ଲସ୍ 12xy ପ୍ଲସ୍ ପୁଣି 9 କାହାର ସ୍କୋୟାର ହେବ 3 ର ସ୍କୋୟାର, y ସ୍କୋୟାର କାହାର ସ୍କୋୟାର ହେବ y ର ସ୍କୋୟାର, ତେଣୁ ଆମେ ଲେଖିପାରିବା 3y ର ସ୍କୋୟାର ଯେ 9y ସ୍କୋୟାର। 3 ର ସ୍କୋୟାର 9, y ର ସ୍କୋୟାର y ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଆମେ ଏହାକୁ ଆମ ହିସାବରେ ସଜେଇକି ଲେଖିବା। ଇକ୍ୱାଲ୍ ଟୁ, ଦେଖ ମନେକର ଏଇ ପଦଟି a, এই পদটি b, a স্কোয়ার প্লস b স্কোয়ার আসিগলা। লেখ 2x র স্কোয়ার প্লস 3y র স্কোয়ার প্লস 12xy ଇକ୍ୱାଲ୍ ଟୁ, ଆମେ ଏହି ପଦକୁ ସେଇ ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବା, ଯାହାକି a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ 2 ଇଣ୍ଟୁ ab। ଆମେ ଜାଣିଛନ୍ତି a ପ୍ଲସ୍ b ର ହୋଲ୍ ସ୍କୋୟାରର ସୂତ୍ର କ'ଣ? a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ a ଇଣ୍ଟୁ b। ବୁଝି ହେଉଛି ନା? ତେଣୁ ଆମେ ଏହାକୁ ଲେଖିପାରିବା 2x ର ସ୍କୋୟାର ପ୍ଲସ୍
3y ର ସ୍କୋୟାର ପ୍ଲସ୍ ଏବେ এই ପଦକୁ ଭାଙ୍ଗିବା। ଦେଖ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ 2 ଇଣ୍ଟୁ a ଏଠାରେ କେତେ 2x ଇଣ୍ଟୁ b ଏଠାରେ କେତେ 3y। ଦେଖ 2 2 4 3 12 ଇଣ୍ଟୁ xy 12xy ଆସିଗଲା ଇକ୍ୱାଲ୍ ଟୁ ଆମେ କ'ଣ ପାଇଲେ a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ 2 ଇଣ୍ଟୁ a ଇଣ୍ଟୁ b ବୁଝିଗଲା। ଏହା କାହାର ସୂତ୍ର ଆମେ ଜାଣିଛନ୍ତି a ପ୍ଲସ୍ b ର ହୋଲ୍ ସ୍କୋୟାର। ତେଣୁ a ଏଠାରେ କାହାକୁ ନେଇଛନ୍ତି 2x ପ୍ଲସ୍ b କାହାକୁ ନେଇଛନ୍ତି 3y। ତେଣୁ 2x ପ୍ଲସ୍ 3y ର ହୋଲ୍ ସ୍କୋୟାର। ଆନ୍ସର